ଟ୍ରେନରେ ଯାତ୍ରା କିଏ ବା ନ କରନ୍ତି। ସଭିଏଁ ଟ୍ରେନରେ ଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି, କାରଣ ଟ୍ରେନ ଭିତରେ ଅନେକ ସୁବିଧା ଥାଏ। ପାଣି ଠାରୁ ଆରମ୍ଭ କରି ଖାଦ୍ୟ, ଆଉ ଖାଦ୍ୟ ଠାରୁ ଆରମ୍ଭ କରି ଶୌଚାଳୟ, ସବୁ ସୁବିଧା ଥାଏ ଟ୍ରେନ ଭିତରେ। ସେଥିପାଇଁ ଲୋକେ ଯାତାୟତ କରିବା ପାଇଁ ଟ୍ରେନକୁ ବାଛିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ଏହି ପ୍ରଶ୍ନ ଆସୁଥିବ ନିଶ୍ଚୟ, ତେବେ ଟ୍ରେନର ସମସ୍ତ ବଗିରେ ଶୌଚାଳୟ ସୁବିଧା ରହିଛି, କିନ୍ତୁ ଇଞ୍ଜିନରେ ଶୌଚାଳୟ ସୁବିଧା କାହିଁକି ନାହିଁ? ଲୋକ ପାଇଲଟମାନେ 10-12 ଘଣ୍ଟା ପର୍ଯ୍ୟନ୍ତ ସେମିତି ହିଁ ଟ୍ରେନକୁ ଚଳାଇଥାନ୍ତି। ଇଞ୍ଜିନରେ କୌଣସି ପ୍ରକାରେ ଶୌଚାଳୟ ସୁବିଧା ନାହିଁ। ତେବେ ଆମେ ଏଠି କହିରଖିବାକୁ ଚାହିଁବୁ ଯେ ଟ୍ରେନରେ ଯେମିତି ପର୍ଯ୍ୟାପ୍ତ ସ୍ପେସ୍ ରହିଛି ବା ଜାଗା ରହିଛି, ଇଞ୍ଜିନରେ ସେମିତି ସ୍ପେସ୍ ନାହିଁ। ଟ୍ରେନର ଇଞ୍ଜିନରେ ସ୍ଥାନ ବହୁତ ଅଭାବ ରହିଛି, ଏପରି ସ୍ଥିତିରେ ଏଥିରେ ଶୌଚାଳୟ ସୁବିଧା ରହିବା ସମ୍ଭବ ନୁହେଁ। ଯେଉଁଠାରେ ଜଣେ ଲୋକ ପାଇଲଟ ଅତି କମ୍ରେ 10-12 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନକୁ ଚଳାଇଥାନ୍ତି, ଏହି ସମୟରେ ଯଦି ସେମାନଙ୍କୁ ଶୌଚାଳୟକୁ ଯିବାକୁ ପଡ଼େ, ସେମାନେ ପରବର୍ତ୍ତୀ ଷ୍ଟେସନକୁ ଅପେକ୍ଷା କରନ୍ତି। ଅନେକ ଥର ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୌଚାଳୟ ଯିବାକୁ ଅସମର୍ଥ ହୁଅନ୍ତି। ତେବେ ଟ୍ରେନର ଇଞ୍ଜିନରେ ପର୍ଯ୍ୟାପ୍ତ ଜାଗା ନଥିବାରୁ ଶୌଚାଳୟ ସୁବିଧା ହୋଇପାରିନାହିଁ। ଲୋକ ପାଇଲଟ ସେମିତି ହିଁ ଘଣ୍ଟା ଘଣ୍ଟା ଧରି ଟ୍ରେନକୁ ଚଳାଇଥାନ୍ତି, ଆଉ ଆମକୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438484748।